ଏକାଥରକେ 4 ଯୋଜନା ଲାଗୁ ଗୃହିଣୀଙ୍କୁ ମିଳିବ ସବୁଠାରୁ ଅଧିକ ଲାଭ। ମହିଳାମାନଙ୍କୁ 4ଟି ଯୋଜନା ମିଳିବ ଆର୍ଥିକ ଲାଭ। ମହିଳା ଶକ୍ତିକରଣ ଉପରେ ଧ୍ୟାନ ଦେଉଛନ୍ତି ସରକାର। ଏହି ଯୋଜନାଗୁଡ଼ିକ ମାଧ୍ୟମରେ ସେମାନଙ୍କ ଆର୍ଥିକ ଦୃଷ୍ଟିକୁ ସହାୟତା କରିବା ସହିତ ଏକ ଉତ୍ତମ ଭବିଷ୍ୟତ ପ୍ରଦାନ କରିବା ଲକ୍ଷ୍ୟ ରଖାଯାଇଛି। ଏହି କ୍ରମରେ ସରକାର ମହିଳାଙ୍କୁ ଗୋଟିଏ ପରେ ଗୋଟିଏ ଭଲ ଖବର ଦେଉଛନ୍ତି। ସ୍କିମ୍ ଅଫ୍ ଓମେନ୍ସ ମହାଲକ୍ଷ୍ମୀ ଗ୍ୟାରେଣ୍ଟି ଯୋଜନା ଅଧୀନରେ ମହିଳାଙ୍କୁ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେଉଛନ୍ତି ସରକାର। ଗତ ମାସ ମାର୍ଚ୍ଚ 1ରୁ ଏହି ଯୋଜନା ଆରମ୍ଭ କରିଛନ୍ତି ସରକାର। ତେଲେଙ୍ଗାନାରେ ଏକ ସବସିଡି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 955 ଟଙ୍କା ରହିଛି। ଗ୍ୟାସ୍ ସିଲିଣ୍ଡର ପାଇଁ ପ୍ରଥମେ ଏତିକି ଟଙ୍କା ପୈଠ କରିବା ପରେ 455 ସବସିଡି ବ୍ୟାଙ୍କ ଖାତାକୁ ଜମା ହେବ। ମହିଳାମାନଙ୍କ ପାଇଁ ସୁଧମୁକ୍ତ ଋଣ ଯୋଜନା କାର୍ଯ୍ୟକାରୀ କରାଯାଇଛି। ଇନ୍ଦିରା କାନ୍ତି ସ୍କିମ୍ ମଧ୍ୟ ଚଳିତ ମାସ 12 ତାରିଖରୁ କାର୍ଯ୍ୟକାରୀ ହେବ। ଯେଉଁମାନେ ମହିଳା ସଂଗଠନର ସଦସ୍ୟ ଅଟନ୍ତି ସେମାନଙ୍କ ପାଇଁ ବିନା ସୁଧରେ ଋଣ ପ୍ରଦାନ କରାଯିବ। ଏହା ମାଧ୍ୟମରେ ମହିଳା ଗୋଷ୍ଠୀ ଅଣୁ ଏବଂ କ୍ଷୁଦ୍ର ଶିଳ୍ପ ପ୍ରତିଷ୍ଠା ପାଇଁ ଏକ ସୁଯୋଗ ପାଇବେ। ମାର୍ଚ୍ଚ 12 ତାରିଖ କଲ୍ୟାଣ ଲକ୍ଷ୍ମୀ ଯୋଜନା ସମ୍ବନ୍ଧରେ ଘୋଷଣା କରାଯିବ। ଏକ ବିଶାଳ ମହିଳାଙ୍କ ସଭାରୁ ସମ୍ବୋଧନ କରି ଏହା ଘୋଷଣା କରିବେ ମୁଖ୍ୟମନ୍ତ୍ରୀ। ଏହି ଯୋଜନାର ବିବାହିତ ମହିଳାଙ୍କୁ ସୁବିଧା ଯୋଗାଇ ଦେବାକୁ କାର୍ଯ୍ୟକାରୀ ହେବା ଯାଉଛି। କଲ୍ୟାଣ ଲକ୍ଷ୍ମୀ ଏବଂ ଶାଦି ମୁବାରକ ନାମରେ ପୂର୍ବ ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହୋଇଥିବା ବେଳେ ଏହି ଯୋଜନାର ଆଉ କିଛି ଲାଭ ଯୋଗାଇ ଦେବାକୁ ସରକାର ନିଶ୍ଚୟ କରିଛନ୍ତି। କଲ୍ୟାଣ ଲକ୍ଷ୍ମୀ ଏବଂ ଶାଦି ମୁବାରକ ହିତାଧିକାରୀଙ୍କୁ 1 ଲକ୍ଷ ଟଙ୍କା ସହ ମହିଳାଙ୍କୁ ମାଗଣା ସୁନା ଯୋଗାଇ ଦିଆଯିବ। କଂଗ୍ରେସ ସରକାର କ୍ଷମତାକୁ ଆସିବାର 100 ଦିନ ମଧ୍ୟରେ ସେ 6ଟି ଗ୍ୟାରେଣ୍ଟି ଯୋଜନା କାର୍ଯ୍ୟକାରୀ କରିବେ ବୋଲି ମୁଖ୍ୟମନ୍ତ୍ରୀ ରେବନ୍ତ ଘୋଷଣା କରିଥିଲେ। ଲୋକଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ପାଳନ କରିବା ପୂର୍ବକ ସମସ୍ତ ଗ୍ୟାରେଣ୍ଟି ଘୋଷଣା ଯୋଜନା ଭାବରେ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ବୋଲି ଆଶା କରାଯାଉଛି। ଖୁବ୍ ଶୀଘ୍ର ଲୋକସଭା ନିର୍ବାଚନ ମଧ୍ୟ ଅନୁଷ୍ଠିତ ହେବ। ପୂର୍ବରୁ ଦିଆଯାଇଥିବା ପ୍ରତିଶ୍ରୁତି ଗୁଡ଼ିକୁ କାର୍ଯ୍ୟକାରୀ କରିବାକୁ ରେଭନ୍ତ ରେଡ୍ଡି ସରକାର ଲକ୍ଷ୍ୟ ରଖିଛନ୍ତି। ତେଣୁ ନିର୍ବାଚନ ମଧ୍ୟରେ ଲାଭ ହେବାର ସମ୍ଭାବନା ଅଛି ବୋଲି ଆଶାଯାଉଛି।